ଶିଳ୍ପପତିଙ୍କ କବ୍ଜାରେ ସରକାରୀ ଜମି, ଗଢ଼ି ଉଠିଛି ବଡ଼ ବଡ଼ ହୋଟେଲ ଉମର, ବେଫିକର ଭାବେ ଚଳାଇଛନ୍ତି ବେପାର, ଖୁଲମ ଖୁଲା ସବୁ ନିୟମ କଫୁ, ଜମି କାଗଜପତ୍ର ନାହିଁ କି ନିର୍ମାଣ ଅନୁମତି ନାହିଁ, ଆଉ ସବୁ ଦେଖି ନ ଦେଖିଲା ଭଳି ଚୁପ୍ ରହୁଛି ପ୍ରଶାସନ। ଏ ଦୃଶ୍ୟ ହେଉଛି ରାଉରକେଲା ସହରର ମୁଖ୍ୟ ମାର୍କେଟ ପାନପୋଷ ଛକଠୁ ଆରମ୍ଭ କରି ବିଶ୍ରା ଛକ ମଧ୍ୟରେ ଥିବା ଅନେଶତଟି ହୋଟେଲ ଏବଂ ମଲ୍ ଯାଞ୍ଚ ସମୟରେ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଥରେ ନଜର ପକାନ୍ତୁ ଏହି ଦସ୍ତାବିଜ ଉପରେ, ସବୁଥିରେ ବେଆଇନ ଭାବେ ସରକାରୀ ଜମିରେ ନିର୍ମାଣ ହୋଇଥିବା ତଥ୍ୟ ରହିଛି, ଆଉ ସରକାରୀ ଜମିରେ ଏହି ସବୁ ହୋଟେଲ ଓ ମଲ୍ ଖୋଲିଥିବା ବେଳେ ନିର୍ମାଣର ସବୁ ନିୟମକୁ ହୁ କରି ଉଡାଇ ଦେଇଛନ୍ତି ଶିଳ୍ପପତି। ଅଗ୍ନିଶମ ନିୟମଠାରୁ ଆରମ୍ଭ କରି ପ୍ରଦୂଷଣ ପର୍ଯ୍ୟନ୍ତ କୌଣସି ନିୟମ ପାଳନ ହେଉନି, ହେଲେ ସବୁ ଦେଖି ନ ଦେଖିଲା ଭଳି ରହୁଛି ପ୍ରଶାସନ। ମୋତେ ଲାଗୁଛି ଯେ ପ୍ରଶାସନ ଯେଉଁ ତଦନ୍ତର ବାହାନା ନେଇକି ନିଜର ଗୋଟେ ରୋଜଗାରର ବାଟ ଖୋଲୁଛି ବୋଧେ, ମୋତେ ଲାଗୁଛି ବହୁତ ସମୟରେ। କାହିଁକିନା ଆପଣ ଦେଖନ୍ତୁ, ସରକାରୀ ଜମିରେ ବ୍ୟବସାୟ ହେଉଛି, ଲାଭବାନ ହେଉଛନ୍ତି, ପ୍ରଶାସନ ଅନ୍ଧ ହୋଇକି ରହୁଛି, ତେଣୁ ଏଥିରେ ପ୍ରଶାସନ ନୋଇଙ୍ଗଲି ଅନ୍ଧ ହୋଇକି ରହୁଛି। ଏବଂ ପ୍ରଶାସନ ମୁଁ କହିଲେ ହୋଟେଲ ଉପରେ କାର୍ଯ୍ୟକ୍ରମ କାର୍ଯ୍ୟ ପଦକ୍ଷେପ ନେବା ସାଙ୍ଗେ ସାଙ୍ଗରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଏଥିରେ ଅବହେଳା କରୁଛନ୍ତି ତାଙ୍କ ପରି ପଦକ୍ଷେପ ହେବାର ଆବଶ୍ୟକ ରହିଛି। ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା, ତାକୁ ଖାଲି କରିକି ସରକାର ତାକୁ ନିଜ ପୋଜିସନ ନେବା କଥା, କିନ୍ତୁ ଏବେ ପର୍ଯ୍ୟନ୍ତ 3 ବର୍ଷ ହୋଇଗଲା, ତାପରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିଲା ନାହିଁ। ଏହାର ମୁଖ୍ୟ କାରଣ ମୁଁ ଯାହା ବୁଝେ, ଯେ ଶାସକ ଦଳର କିଛି ନେତା ଏବଂ ସମର୍ଥକ ଏଥିରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଏଥିରେ ସେମାନେ ଜଡ଼ିତ, ଯେଉଁଥିପାଇଁ କି ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାବେଳକୁ କଷ୍ଟ ହେଉଛି। କିନ୍ତୁ କେଉଁଠି ଗରିବ ଖଟିକିଆ କେଉଁଠି ଘର କଲେ ତାଙ୍କୁ ତୁରନ୍ତ ଉଠାଉଠି କରାଯାଉଛି, ତାଙ୍କୁ ହଇରାଣକୃତ କରାଯାଉଛି, ତାଙ୍କୁ କୌଣସି ଅଲ୍ଟରନେଟିଭ୍ ନ ଦେଇକି ତାଙ୍କୁ ଖାଲି କରିଦିଆଯାଉଛି। କିନ୍ତୁ ବଡ଼ ଲୋକଙ୍କ ପାଇଁ ଏ ବିଜୁ ଜନତା ଦଳ ସରକାରରେ କୌଣସି ଆଇନ ନାହିଁ। ସରକାରୀ ଜମିକୁ ଶିଳ୍ପପତିଙ୍କ ହାତକୁ ଟେକି ଦେବା ପାଇଁ ଚାଲିଛି ମସୁଧା। 2018 ମସିହାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଯାଞ୍ଚ ସମୟରେ ସାମ୍ନାକୁ ଆସିଥିଲା ସାଂଘାତିକ ତଥ୍ୟ, ଏପରିକି ରେଲୱେ ଜମି ମଧ୍ୟ ଜବରଦଖଲରେ ରହିଛି, ମାତ୍ର ଯାଞ୍ଚକୁ 2 ବର୍ଷ ପରେ ବି ଉଚ୍ଛେଦ ହୋଇନି। ସରକାରୀ ଜମି ଉପରେ ଦୀର୍ଘ ବର୍ଷ ଧରି କୋଟି କୋଟି ଟଙ୍କାର ବ୍ୟବସାୟିକ ଅଟ୍ଟାଳିକା ଗଢ଼ି ଉଠିଥିବା ବେଳେ କେଉଁ କାରଣରୁ ଏପର୍ଯ୍ୟନ୍ତ ନିଆଯାଇ ନାହିଁ କାର୍ଯ୍ୟାନୁଷ୍ଠାନ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏକ୍ଜାକ୍ଟଲି, ସୋ ଇଫ୍ ଦେର୍ ଆର୍ ଏନିଥିଙ୍ଗ, ମୁଁ ଲିଷ୍ଟ ଦେଖିନି, ବଟ୍ ଆଇ ୱିଲ୍ ଚେକ୍ ଇଟ୍। ସର୍ଭେ ହେଇଥିଲା, ଦେର୍ ଆର୍ ଟୁ ଥିଙ୍ଗସ୍, ଏଦର୍ ୱି ହାଭ୍ ଟୁ ଏନକ୍ରୋଚମେଣ୍ଟକୁ ଏଭିକ୍ସନ୍ କରିବାର ଅଛି, ଅର୍ ୱି ୱିଲ୍ ରିକଭର୍ ଅଲ୍ ଦ ବ୍ୟାକ୍ ରେଣ୍ଟ, ଆମେ ବ୍ୟାକ୍ ରେଣ୍ଟ କୁହନ୍ତି ଯେତେଟୁ ଅଛନ୍ତି, ଆଣ୍ଡ ସେ ବ୍ୟାକ୍ ରେଣ୍ଟ ଅର୍ ପ୍ରିମିୟମ୍ କଲେକ୍ସନ୍ କରିକି ଦେନ୍ ୱି ୱିଲ୍ ଡିସାଇଡ୍ କି ସେଇଟା କ'ଣ କରାଯିବ। ଦେର୍ ୱିଲ୍ ବି ଆକ୍ସନ୍ ଟେକନ୍, LAC ଇଜ୍ ଏମ୍ପାୱର୍ଡ ଟୁ ଡୁ ଦାଟ୍ ଅଲ୍ସୋ, ଆମେ ସେଇ ଆକର୍ଡିଂଲି ଆମେ ଷ୍ଟେପ୍ସ ନେବୁ। ଅବଭିୟସ୍ଲି ଇଫ୍ ୟୁ ଆର୍ ଆମକୁ ରେଭେନ୍ୟୁ ପାଇବାର ଜାଗାରେ ସେ କିଏ ମାଡ଼ି ବସିଲେ ଏମିତି ହେଲା, ଆମେ ରେଭେନ୍ୟୁ ବି ଲସ୍ କରୁଛୁ, ତ ସାଙ୍ଗେ ସାଙ୍ଗେ ସେଇ ଜାଗାରେ ଅନ୍ୟ କିଛି ପ୍ରୋଜେକ୍ଟ ହେଇଥାନ୍ତା। ସୋ ଦୁଇଟାକୁ ଦେଖିକି ଆମେ ଆକର୍ଡିଂଲି ଡିସାଇଡ୍ କରିବୁ। ସାଧାରଣ ଲୋକଙ୍କୁ ନାଲି ଆଖି, କିନ୍ତୁ ବଡ଼ ବଡ଼ିଆଙ୍କ ପାଇଁ ନାହିଁ ନିୟମ। ସରକାରୀ ଜମିରେ ବର୍ଷ ବର୍ଷ ଧରି ବେଆଇନ ଭାବେ ଜବରଦଖଲ କରି କାରବାର ଚଳାଇଥିଲେ ମଧ୍ୟ ନିଆଯାଉନି ପଦକ୍ଷେପ, କାହା ଚାପରେ କାର୍ଯ୍ୟାନୁଷ୍ଠାନ ନେଉନି ପ୍ରଶାସନ, କାହିଁକି ହେଉନି ଉଚ୍ଛେଦ, ନା ଶିଳ୍ପପତି ଓ ପ୍ରଶାସନ ଭିତରେ ଚାଲିଛି ମଧୁଚନ୍ଦ୍ରିକା। ରାଉରକେଲାରୁ ଅମୀୟ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।